ଦୋକାନୀ ହେବି ମୋ ବାପା ନାଁରେ ଦୋକାନ ନାଁ ରଖିବି ହରି ମହାନ୍ତି ଠିପି ଖୋଲା ମଦ ଦୋକାନ ତମରି ପାଇଁ ମୋ ସ୍ୱପ୍ନ ମାଟିରେ ମିଶାଉ ଯାଉଛି ଆହୁରି ବୁଝଉ ଆଜ୍ଞା ମୁଁ ଚେଷ୍ଟା କରିଛି কি বাড়া চেষ্টা করছো ব্রিটিশ মাঝি চেষ্টা করি হান্ডিয়া বিকি বিকি বার্ষিক 500 কোটি টঙ্কার টর্ন ওভার তবে তম পরিবার লোক বুঝে পারন মো পাখে চাকরি করত মাসକୁ ঠন ঠন 40,000 করে নেবে ভাই ভৌণী মো ব্যাক সাইডে লগাই দিতে চেষ্টা ହେଇକି ମୋ ପଛରେ ଲାଗି ଆଜ୍ଞା ମୁଁ ସେମାନଙ୍କୁ ଅନେକ ବୁଝେଇଛି ମୋ ବାପା ବୋଉ ବି ସେମାନଙ୍କୁ ଅନେକ ବୁଝେଇଛନ୍ତି କିନ୍ତୁ ସେମାନେ କାହା କଥା ଶୁଣୁନାହାନ୍ତି ନ ଶୁଣନ୍ତୁ ମୁଁ କଣ ଏମିତି ସେମିତି ଲୋକକୁ ଡାକୁଛି ସେ ତ ପୋଲିସ ନୁହଁ ଜିଅନ୍ତା ଭୂତ ସେ ବେଶୀ କଥା କୁହେନି ତା ବନ୍ଧୁକ ବେଶୀ କଥା କହେ ଡାଇରେକ୍ଟ ଛାତି ଗୁଳି ପାରିପାରିବ ନାହିଁ ଗୋଡ ହାତକୁ ଗୁଳି ଫୁଟେଇବାର ମାହି ଯେତେବେଳେ ଭାଇ ଭଉଣୀ ନେଙ୍ଗା ନେଙ୍ଗି ହେଇଯିବେ ସେତିକିବେଳେ ମୋରି କଥା ବୁଝିବ ଆଜି ଠାରୁ ଚାକିରି ଛୁଟି ଘରକୁ ଆସିବା ଆଜ୍ଞା ମୁଁ ତ ଚେଷ୍ଟା କରିଛି ମୋର ଏଥିରେ କଣ ଦୋଷ ରହିଲା ଇ ବାଳ ଭଳିଆ ଚେଷ୍ଟା କରୁଛ ଘରେ ବସିକି ଶାନ୍ତିରେ ଚେଷ୍ଟା ଆଜ୍ଞା ମୋ କଥା ଟିକେ ଶୁଣନ୍ତୁ କିଛି ଶୁଣିବାର ନାହିଁ ଆଜ୍ଞା ମୋ ଚାକିରି ଆଜ୍ଞା ଆଜ୍ଞା ପ୍ଲିଜ ମୋ କଥା ଟିକେ କିଛି କିରିକି ଫିରିକି ନାହିଁ ଯାଅ ଏ ଭିତରୁ ନେଇ ଚିନ୍ତା କରନ୍ତୁ ଭିତର ବାହାର ନାହିଁ ଯାଅ ପଛକୁ ଫେରିବାର ନାହିଁ ଯାଅ ଗୋ ଗୋ ଘର ଲୋକ ବୁଝେଇ ପାରେ ମତେ ବୁଝଉଛି କିଅନ୍ତା ଭୂତ କୁଆଡ଼େ ମୁଁ ଦେଖେ ନହେଲେ ସବୁ ଅଡୁଆ ହେଇଯିବ ହ୍ୟାଲୋ